ଗୁଜରାଟର କେୱାଡ଼ିଆକୁ ପ୍ରଧାନମନ୍ତ୍ରୀଙ୍କ 8ଟି ଟ୍ରେନ୍ର ଉପହାର। କେୱାଡ଼ିଆ ଷ୍ଟେସନ ଲୋକାର୍ପିତ। ଭାରତରେ ରେଳ ଇତିହାସରେ ପ୍ରଥମ ଥର ପାଇଁ 8ଟି ରେଳ ଲାଇନ୍ ସଂଯୁକ୍ତ। କେୱାଡ଼ିଆର ବିକାଶର ନୂଆ ଯାତ୍ରା। ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ଉପଲବ୍ଧି। ଇକୋନୋମି ଓ ଇକୋଲୋଜି ଉଭୟରେ ବିକାଶ। ଭାରତୀୟ ରେଳର ବିକାଶ ସର୍ଦ୍ଦାର ପଟେଲଙ୍କ ଭିଜନର ପ୍ରତୀକ। ଗୁଜରାଟର କେୱାଡ଼ିଆଠାରେ ରେଳ ଷ୍ଟେସନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟକୁ ଦେଲେ 8ଟି ଟ୍ରେନ୍ର ଉପହାର। ଦେଶର 6ଟି ସ୍ଥାନକୁ ସଂଯୋଗ କଲା 8ଟି ଜନଶତାବ୍ଦୀ ଟ୍ରେନ୍। କେୱାଡ଼ିଆରେ ଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସହିତ ସଂଯୁକ୍ତ ହୋଇପାରିବ ଦେଶର ପ୍ରାୟ ସମସ୍ତ ବଡ଼ ସହର। ଆଜି 8ଟି ଟ୍ରେନ୍କୁ ଆହ୍ଲାବାଦ, ରିବା, ଚେନ୍ନାଇ, ବାରଣାସୀ, ଦାଦର ଓ ଦିଲ୍ଲୀରୁ ଫ୍ଲାଗ୍ ଅଫ୍ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ସମ୍ପୃକ୍ତ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ। ଏହା ସହିତ ଭାରତର ରେଳ ଯୋଗାଯୋଗ କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି ହୋଇଛି ବୋଲି ପ୍ରଧାନମନ୍ତ୍ରୀ ଏହି ଉଦ୍ଘାଟନୀ ଉତ୍ସବରେ କହିଛନ୍ତି। ଆଜ କେୱାଡ଼ିଆ କା ଦେଶ କି ହର ଦିଶା ମେ ହର ଦିଶା ସେ ସିଧି ରେଲ କନେକ୍ଟିଭିଟି ସେ ଜୁଡ଼ନା ପୁରେ ଦେଶ କେ ଲିଏ ଏକ ଅଦ୍ଭୁତ କ୍ଷଣ ହେ ହମେ ଗର୍ବ ସେ ଭରନେ ବାଲା ପଲ ହେ। ଥୋଡ଼ି ଦେର ପହଲେ ଚେନ୍ନାଇ କେ ଅଲାବା ବାରାଣସୀ, ରିବା, ଦାଦର ଔର ଦିଲ୍ଲୀ ସେ କେୱାଡ଼ିଆ ଏକ୍ସପ୍ରେସ ଔର ଅହମଦାବାଦ ସେ ଜନଶତାବ୍ଦୀ ଏକ୍ସପ୍ରେସ କେୱାଡ଼ିଆ କେ ଲିଏ ନିକଲି ହେ। ଭାରତୀୟ ରେଳର ଅଭିବୃଦ୍ଧି ଓ ଉନ୍ନତି କ୍ଷେତ୍ରରେ ସର୍ଦ୍ଦାର ପଟେଲଙ୍କ ଭିଜନ ସଦାସର୍ବଦା ସ୍ମରଣୀୟ। ଆଜି ଏହି ରେଳ ଲାଇନ୍ର ଐତିହାସିକ ସଂଯୋଗ ପୁରା ବିଶ୍ୱରେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଅଧିକ ଦୃଢ଼ ଭାବରେ ଯୋଡ଼ିପାରିବ। କେୱାଡ଼ିଆ ପରି ଏକ ଅଞ୍ଚଳ ଆଜି ଇକୋନୋମିକ ଓ ଇକୋଲୋଜି କ୍ଷେତ୍ରରେ ଉନ୍ନତ ହୋଇପାରିଛି। କେୱାଡ଼ିଆ ରେଲୱେ ଷ୍ଟେସନ ଭାରତ କା ପହଲା ଏସା ଷ୍ଟେସନ ହେ ଜିସକୋ ଶୁରୁଆତ ସେ ହି ଗ୍ରୀନ ବିଲ୍ଡିଂ କେ ରୂପ ମେ ସର୍ଟିଫିକେସନ ମିଲା ହେ। ଭାଇ ଔର ବହନ, ରେଲୱେ କେ ତେଜି ସେ ଆଧୁନିକରଣ କା ଏକ ବଡ଼ା କାରଣ ରେଲୱେ ମ୍ୟାନୁଫ୍ୟାକ୍ଚରିଂ ଔର ରେଲୱେ ଟେକ୍ନୋଲୋଜି ମେ ଆତ୍ମନିର୍ଭରତା ପର ହମାରା ବଲ ହେ, ହମାରା ଫୋକସ ହେ। ଏହା ପର୍ଯ୍ୟଟନ କ୍ଷେତ୍ରରେ ଦେଶର ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ଦେଶର ଅର୍ଥନୈତିକ ବିକାଶ ଦିଗରେ ଏହାର ସହଯୋଗ ଦେଶକୁ ଏକ ପରିବର୍ତ୍ତିତ ଧାରା ଆଡ଼କୁ ଅଗ୍ରସର କରାଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।